ରାଜ୍ୟ ସରକାର କରୋନାର ଏଇ ଦ୍ୱିତୀୟ ଲହରୀକୁ ଆଖିରେ ରଖି ଲକଡାଉନକୁ 1 ଜୁନ୍ ସକାଳ 5ଟା ଯାଏଁ ଏକ୍ସଟେନସନ୍ କରିଛନ୍ତି। ତା'ର ଗାଇଡ଼ଲାଇନ୍, ଡିଟେଲ ଗାଇଡ଼ଲାଇନ୍ ଗତକାଲି ଜାରି କରାଯାଇଛି। ଏହି ସମୟରେ ଗୁଡ଼ାଏ ଜିନିଷ ଉପରେ କଟକଣା କରାଯାଇଛି, ଖାସ କରି ଲୋକମାନଙ୍କର ଯାତାୟାତ ଉପରେ କଟକଣା କରାଯାଇଛି, ଯାହାଦ୍ୱାରା କି କୌଣସି ଜାଗାରେ ଭିଡ଼ ହେବ ନାହିଁ ଏବଂ ସଂକ୍ରମଣର ଯେଉଁ ଚେନ୍ ଅଛି ତାକୁ ବ୍ରେକ୍ କରାଯାଇପାରିବ। ଏ ସମୟ ମଧ୍ୟରେ କିଛି ଆକ୍ଟିଭିଟି, କିଛି ବି ଅର୍ଗାନାଇଜେସନ୍, କିଛି କମ୍ପାନୀ, କିଛି ଡିପାର୍ଟମେଣ୍ଟକୁ ଆଲାଉ କରାହୋଇଛି। ମୁଁ ଏଇଠି କହି ରଖେ, ଏସେନ୍ସିଆଲ ସର୍ଭିସେସ୍ ଯେଉଁ ଗ୍ରୋସରୀ, ପରିବା ଇତ୍ୟାଦି ସକାଳ 7ରୁ 11ଟା ସମୟରେ ମଧ୍ୟରେ ଦୋକାନରେ ମିଳିବ, ଏବଂ ଏହାକୁ କିଣିବା ପାଇଁ ଯାନବାହନର ବ୍ୟବହାର କରାଯାଇପାରିବ ନାହିଁ। ତାକୁ ଦୃଷ୍ଟିରେ ରଖି ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ଏହି ଲକଡାଉନର ପ୍ରଥମ ଦିନ ଥିଲା, ଏନ୍ଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି। 100ରୁ ଉର୍ଦ୍ଧ ବାଇକ୍କୁ ଆମେ ଆଜି ସକାଳୁ ସିଜ୍ କରିଛୁ, ଯେଉଁମାନେ କି ଏସେନ୍ସିଆଲ ସାମଗ୍ରୀ କିଣିବା ପାଇଁ ଗାଡ଼ି ବ୍ୟବହାର କରୁଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ବାଇକ୍ ଏବଂ ଗାଡ଼ିର ବ୍ୟବହାର ଏସେନ୍ସିଆଲ ଜିନିଷ ପାଇଁ କରନ୍ତୁ ନାହିଁ। ଏହି ସମୟ ମଧ୍ୟରେ ପରମିସିବୁଲ ଆକ୍ଟିଭିଟି ଯେଉଁ ଗୁଡ଼ାକ ଅଛି ସେଥିରେ ଯେଉଁମାନେ ଯିବେ, ଏବଂ ଯେହେତୁ ଆମର 50ରୁ ଉର୍ଦ୍ଧ ବିଭିନ୍ନ ଜାଗାରେ ଚେକ୍ପୋଷ୍ଟ ଏଣ୍ଟାର UPD ଭୁବନେଶ୍ୱରରେ ଅଛି, ସେଥିରେ ପୋଲିସ ଭାଇ ଭଉଣୀମାନେ ଆପଣଙ୍କୁ ଅଟକାଇବେ, ଆପଣଙ୍କ ଗାଡ଼ି, ଆପଣଙ୍କ ପରିଚୟ ଇତ୍ୟାଦି ନୋଟ୍ କରିବେ, ଏବଂ ଆପଣଙ୍କର ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି କିମ୍ବା କ'ଣ ସଂସ୍ଥାରେ ଅଛନ୍ତି ସେ ବିଷୟରେ ଆପଣଙ୍କୁ ଡକ୍ୟୁମେଣ୍ଟ ମାଗିବେ। ତେଣୁ ଯେଉଁ ପରମିସିବୁଲ ଆକ୍ଟିଭିଟିରେ ଯଦି ଅଛନ୍ତି, ଧରାଯାଉ ଆପଣ ମେଡ଼ିସିନ୍ କିଣିବାକୁ ଯାଉଛନ୍ତି, ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍ ଦେଖାଇବାକୁ ପଡ଼ିବ। ଆପଣ ଯଦି ହସ୍ପିଟାଲ କିମ୍ବା ମେଡ଼ିସିନ୍ ଷ୍ଟୋର୍ରେ କାମ କରୁଛନ୍ତି, ତା'ର ଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ କୌଣସି ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଆପଣ ଯଦି ଏସେନ୍ସିଆଲ ସାମଗ୍ରୀ ଦୋକାନ କରିଛନ୍ତି, ତାହେଲେ ଦୋକାନର ଟ୍ରେଡ୍ ଲାଇସେନ୍ସ ଦେଖାଇବାକୁ ପଡ଼ିବ, ତା'ର କପି, କିମ୍ବା ଦୋକାନୀ ଠାରୁ କୌଣସି ଲେଖା ଆପଣଙ୍କୁ ସେ ଦେଇଥିବେ କି ଆପଣ ତାଙ୍କ ଅଣ୍ଡରରେ ଏମ୍ପ୍ଲୟମେଣ୍ଟରେ ଅଛନ୍ତି ବୋଲି। ଏହାକୁ ଟିକିଏ ସରଳ କରିବା ପାଇଁ ଆମେ ବିଶେଷ କରି IT ଏନେବଲ୍ ସର୍ଭିସେସ୍, କଲ୍ ସେଣ୍ଟର, ଏଇଭଳିଆ ଯେଉଁ କମ୍ପାନୀ ଗୁଡ଼ାକ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, କମ୍ପାନୀ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେମାନଙ୍କୁ ଆମେ ୱେବସାଇଟ୍ ମାଧ୍ୟମରେ ଇ ପରମିସନ୍ର ବ୍ୟବସ୍ଥା କରିଛୁ। ୱେବସାଇଟ୍କୁ ଆମେ ଟ୍ୱିଟର ମାଧ୍ୟମରେ ଜଣାଇ ଦେଇଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେଇଛୁ, ଆପଣଙ୍କୁ ମଧ୍ୟ ଆମେ ଲେଖିକି ପ୍ରେସ୍ ନୋଟ୍ ମାଧ୍ୟମରେ ଦେଇଦେବୁ। ସେଥିରେ ସେମାନେ ଯାଇ ଯେଉଁମାନଙ୍କୁ ଆଲାଉ କରାହୋଇଛି 20% ଏମ୍ପ୍ଲୟ ତାଙ୍କର ଷ୍ଟ୍ରେଙ୍ଥର ପରମିସିବୁଲ, ସେମାନେ 20% ଏମ୍ପ୍ଲୟ ପାଇଁ ଇ ପରମିସନ୍ ଜେନେରେଟ୍ କରିପାରିବେ, ଯେଉଁଟାକି ତାଙ୍କ ମୋବାଇଲରେ ରଖିକି ତାକୁ ଦେଖାଇକି କିମ୍ବା ହାର୍ଡ଼ କପି ରଖିକି ଏଲଙ୍ଗ ୱିଥ୍ ଆଇଡ଼ି କାର୍ଡ଼, ଆଇଡ଼େଣ୍ଟିଟି କାର୍ଡ଼ ସହ ସେହି କମ୍ପାନୀର ଦେଇପାରିବେ। ଏହା ବ୍ୟତୀତ ସେମାନେ କମ୍ପାନୀ ତରଫରୁ ଅଥରାଇଜେସନ୍ ଲେଟର୍ ମଧ୍ୟ ରଖିପାରିବେ, ଆଇଡ଼େଣ୍ଟିଟି କାର୍ଡ଼ ଏବଂ ଅଥରାଇଜେସନ୍ ଲେଟର୍ ମଧ୍ୟ ଦେଖାଇକି ସେମାନେ ଯାତାୟାତ କରିପାରିବେ, ଯଦି ସେମାନେ ଏକ୍ଜେମ୍ପ୍ଟେଡ଼୍ କାଟେଗୋରି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ରେ ଅଛି ସେଥିରେ ଯଦି ଥିବେ। ଏହି ସମୟ ମଧ୍ୟରେ ସରକାର ଶୁଦ୍ଧିକ୍ରିୟା ଏବଂ ବାହାଘର ସମ୍ପର୍କରେ ମଧ୍ୟ କଟକଣା ଜାରି କରିଛନ୍ତି। ବାହାଘର ଶୁଦ୍ଧିକ୍ରିୟାରେ କୌଣସି ଜାଗାରେ ବସିକି ଖାଇକି ଭୋଜିର ବ୍ୟବସ୍ଥାକୁ ବାରଣ କରାଯାଇଛି। ଯେଉଁ ଅତିଥିମାନେ ଆସିବେ ସେମାନଙ୍କୁ ପ୍ୟାକେଟ୍ ମାଧ୍ୟମରେ ଖାଦ୍ୟ ଦିଆଯିବ। ଦ୍ୱିତୀୟରେ କଟକଣା କରାଯାଇଛି ଶୁଦ୍ଧିକ୍ରିୟାରେ ମ୍ୟାକ୍ସିମମ୍ 20 ଲୋକ, ଇନକ୍ଲୁଡ଼ିଂ ପୁରୋହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଲୋକ, ସେମାନଙ୍କୁ ମିଶାଇକି 20 ଜଣ। ବାହାଘରରେ ସମସ୍ତ ଲୋକଙ୍କୁ ମିଶାଇକି ମ୍ୟାକ୍ସିମମ୍ 25 ଜଣଙ୍କୁ ଆଲାଉ କରାଯାଇଛି। ବାହାଘର ଏବଂ ଶୁଦ୍ଧିକ୍ରିୟା ଦଶହ ପାଇଁ ପରମିସନ୍ ପାଇଁ ଆମେ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକର ଯେଉଁ ୱେବସାଇଟ୍ ଅଛି ସେଥିରେ ଗୋଟେ ଲିଙ୍କ ଦେଇଛୁ। 3 ଦିନ ଆଗରୁ ଆମେ ଅନୁରୋଧ କରିବୁ ଦଶହ ଏବଂ ବାହାଘର ପାଇଁ, ବାହାଘରରେ କନ୍ୟାଘର ତରଫରୁ ଏବଂ ଦଶହ ଯେଉଁମାନେ କରୁଥିବେ ସେମାନେ ଅନଲାଇନ୍ ଆପ୍ଲିକେସନ୍ କଲେ ଆମେ 3 ଦିନ ମଧ୍ୟରେ ତାଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ର ପରମିସନ୍ର କପି ପଠାଇବୁ। ତା ବ୍ୟତୀତ ଯେଉଁ ଯେଉଁ ଗେଷ୍ଟମାନଙ୍କୁ ସେମାନେ ଡାକିଥିବେ ସେଇ ଗେଷ୍ଟମାନଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ SMS ପଠାଇବୁ, ଯେଉଁ SMSଟାକୁ ଦେଖାଇକି ସେମାନେ ତାଙ୍କର ଘରଠୁ ଯେଉଁ ଭେନ୍ୟୁ କିମ୍ବା ଯାହା ଘରେ ଏଇ ଫଙ୍କସନ୍ ହେଉଥିବ, ଏଇ ଦଶା କାର୍ଯ୍ୟ ହେଉଥିବ, ସେ ଜାଗାକୁ ସେମାନେ ପାସ୍ ଭଳିଆ ବ୍ୟବହାର କରିକି ସେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନେ ଯାତାୟାତ କରିପାରିବେ। ଆମେ ଆଶା କରିବୁ ପୋଲିସ ଭାଇ ଭଉଣୀମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ସତ୍ୟନଗରର ମଶାଣିଠାରୁ ଆରମ୍ଭ କରି କୋଭିଡ଼ ହସ୍ପିଟାଲ ଯାଏଁ, ଭ୍ୟାକ୍ସିନେସନ୍ ସେଣ୍ଟରଠୁ ଆରମ୍ଭ କରି ରୋଡ଼ରେ, ତେଣୁ ଏଇ ଏନ୍ଫୋର୍ସମେଣ୍ଟରେ ଜନସାଧାରଣ ଆମକୁ ସହଯୋଗ କରନ୍ତୁ,
जो कार्य बारण करते बाहर को जीवा पाई मना कराई पालन करूँ जो मैंने अथराइज नुहंती निहाती आवश्यक ना घर बाहर ना घरे रुहतु एवं आम आशा करूँ समस्त सहयोग पूर्व जमी मिलता भुवनेश्वर बासिंदा भुवनेश्वर अर्बन पुलिस डिस्ट्रिक्ट पुलिस को मध्य आगामी दिन में से भाई सहयोग कर सर आई कार्ड गोटे बड़ इश्यू रोचे जब कल गोटे लोक धरा पड़ी डुप्लिकेट आई कार्ड तैयारी करता विभिन्न मीडिया इंडस्ट्री लोक फटो रोचे जो लोक मैंने ना से आम से नजर रखीचु जेहेतु सन्देह होगा आम रेड कलु गिरफ्त करी कोर्ट फरवर्ड कर रखे जो जो आमर चेक पॉइंट गुड़ाक पुलिस भाई भाई मैंने चेक कर आम रैंडमली से कंपनी को फोन करूँ व्हीकल नंबर रखुचु आम रैंडमली चेक करूँ से व्हीकल कौ एरिया परमिटेड थी और कौ एरिया को जामर वेबसाइट हो कि चेकिंग पॉइंट रे से जो अथराइजेसन देखकर हो कि बाहर रिलेटेड जदि परमिशन नहीं विभिन्न जगह आम रैंडम नौ आज 100 बाहर भुवनेश्वर परमिशन दिखाई आम मिनिमम से 15-20 बाहर रैंडमली आम पुलिस भाई भाई मैंने वेरीफाई करेंगे से प्रक्रिया चलती यहाँ केसटा गत काली रुजुक विभिन्न जिनस सीजर होमें देखु पाखे कौन डॉक्यूमेंटेशन अच्छी ना से कार्ड क्या क्या इश्यू करते तेणु मुझ समस्त अपील करी जेहेतु यहाँ महामारी अच्छी समाज समस्त प्रति संकट अच्छी तेणु दयाकर एभली कार्य नियोजित हूँ ना यह अपराधिक कार्य डुप्लिकेट आई कार्ड किंबा फेक आई कार्ड धरी बाहर जातायात करने द्वारा आपण आईन को भांगुंता व्यतीत निज जीवन को विपद पकड़े पकड़ अन्न जीवन को मध्य विपद पका आम 14 दिन में एनफोर्समेंट आम विभिन्न एक्टिविटी लगातार जारी रखीलु तार डिटेल फिगर आम खूब शीघ्र आपण मैं जनदेव जदि एमरजेन्सी कहार अच्छी से एमरजेन्सी अच्छी कौन सी जिन देखे पड़ा ना कौन सी पास एवं डायल 100 सुविधा ना एमरजेन्सी जदि अच्छी ताकू कह हॉस्पिटलाइजेशन किसी मेसेज आसी थी हॉस्पिटल बेड नंबर थी हॉस्पिटल पेशेंट ना थी जो को आमको देखेकि पुलिस भाई भौनी जो ड्यूटी था विश्वास दे पारे और आम वेरिफिकेशन करूँ सर ऑनलाइन मत आलो करा दी बहुत दुकान बाहर लोक गहड़ी देखा आम नजर रखु एवं विभिन्न दुकान सामने पेट्रोलिंग जो व्यवस्था अच्छी कड़ाकड़ी कर ना देखो एटा कंटिन्यूस प्रोसेस लॉकडाउन रो गाइडलाइन अच्छी तार एनफोर्समेंट करिवा काम पुलिस रो जो दायित्व दिया है पुलिस ताको रेगुलर एनफोर्स करुची जो माने वायलेशन करुचंती तांको तो फाइन आदाय करुची दरकार पड़ले केस रुजु करुची एटा को निरंतर प्रक्रिया नहीं भुवनेश्वरवासी बहुत सहयोग कर लॉकडाउन रो गाइडलाइन को प्रायत समस्ते पालन कर जो मैंने नियम को भंग करा गाइडलाइन ने स्पष्ट भाव में उल्लेख अच्छे अगेंस्ट रे आईन अर्जनी कार्यानुषान निजी कोविड गाइडलाइन रो लॉकडाउन रो जो रेस्पोंसिबिलिटी अछि ता केवल पुलिस रो नहि समाज रो प्रत्येक वर्ग रो प्रत्येक लोक रो दायित्व अछि एई लॉकडाउन जेमिति सफल भाबरे एनफोर्स हेइ परिबो सफलतार सेतेबेले जणा पड़िबो जेतेबेले लॉकडाउन रो स्पिरिट जहाँ अछि कि लोक माने गहळी न करंतु लोक माने अजथाय घर बाहर को न बाहरंतु ताहले जाइकी लॉकडाउन जो उद्देश्य अच्छे तार सुफल मिल पार तेणु मुझ आशा करी कमिशनर भितर जिते भी लोक अच्छा लॉकडाउन एनफोर्समेंट समस्त भागीदार हूँ।